10-15 ଦିନ ହେଲା ଏଇ ମଉସା ମୁଁ ତମକୁ ଉଣ୍ଡୁଛି। କାହିଁକି? ଏ ଜନଗଣନା କରିବି ବୋଲି ଆସିଥିଲି, ତମ ଘର ପାଉନଥିଲି। ଆଉ ଜଣଙ୍କୁ ପଚାରିଲି ଏଇଠି ସେକେଣ୍ଡ, ସିଏ କହିଲେ ଯେ ହେଇବା ସେଇଠି ଯୋଉ ଲୋକ ବସିଛନ୍ତି ସେଇ ମଉସା ତାଙ୍କରି ନା ସେଇଆ। ଜନଗଣନା କରିବାର ଗୋଟେ ଟାଇମ୍ ଅଛି। ମୁଁ ତୁମକୁ ଆଗରୁ କହିଛି, ମୋର ଯେତେବେଳେ କାମ ପଡ଼ିବ ସେତେବେଳେ ତୁମେ ଆସିବ। ଖରା କେମିତିଆ ହଉଛି ଦେଖୁଛ ତ ମଉସା, ଆସି ହଉଛି କେତେବେଳେ? ତା ବୋଲି କ'ଣ ଦିନ 12ଟାରେ ଜନଗଣନା? କି ସାର ପ୍ରୋଗ୍ରାମ? ଆରେ ମଉସା ଦିନ ବେଳା ଖରା ହଉଛି ବୋଲି 4ଟା ବେଳୁଆ ଆଇଛି, 12ଟା 1ଟା। ଆଉ 2 ଦିନ ଅଛି ସରିବାକୁ ଆମର, ମରି ପଡି କାମ କରୁଛୁ। ଯଦି 12ଟା ହେଇଗଲା କି 12:30 1ଟା ହେଇଗଲା, କଣ ଲେମ୍ବୁଟା ହେଇଗଲା? ଆମର କିଛି ନାହିଁ, ଆମେ ତ ଘରେ ଅଛୁ। ଆପଣ ଦେଖୁଛନ୍ତି ଜନଗଣନାରେ କେତେ ସାର୍ ମରିଗଲେଣି ଅଂଶୁଘାତରେ। ହଉ ଆଉ କଣ କରିବା, ସବୁ ଦୈବନ ଖେଳ। ହଉ ଆଜ୍ଞା, ଆସିଛନ୍ତି ଯଦି ପଖାଳ ଭଙ୍ଗା ହବ, ଖାଇବେ? ନା ନା ମଉସା, ଆଗ କାମ ନ ସରିଗଲା କି ପଖାଳ ଖିଆ? ଓହୋ, ଛାଡ଼ ମୋ ସେ ଜନଗଣନାକୁ। ହଉ ସାର୍, ଆପଣ ଜଣେ ପୁରୁଣା ସାର୍ ଲୋକ, ଆପଣ ଆସିଛନ୍ତି, ଆଜି ଖାଇବା, ତାପରେ ତାପରେ ଖେଳିବା, ତାପରେ ଜନଗଣନା କରିବା। ହଉ ତମ ଇଚ୍ଛା ପୂରଣ। ଖାଇବାଟା କେମିତି ହେଇଥିଲା ଆମ ଘରେ? ଖାଇବାଟା ଭଲ ହେଇଥିଲା। ପଖାଳ ଶାଗ ଭଜା ପଡିଥିଲା ଖାଇ ନିଦରେ ଗଲି ଶୋଇ। ଏଇଟା ଉଠିକି ଏ ପର୍ଯ୍ୟନ୍ତ ପଖାଳ ଜାନି, ବଢିଆ ଶାନ୍ତି ଲାଗିଲା। ଜନଗଣନାରେ ଭୁଲଭାଲ କରିବନି ତ? ନାଇଁ ନାଇଁ। ଏଥର ଜନଗଣନାରେ କ'ଣ ପଚାରିବା କଥା ପଚାରି ଚାଲ। ଆମ ଘର ଏଇ ଚାରିପାଖରେ ଫଟୋ ଉଠେଇ ନିଅ, ଦେଖ। ନାଇଁ ନାଇଁ, ଜନଗଣନା ସେମିତି ହୁଏ ନାହିଁ। ଠିକ ନେଇକି ସବୁ ତମର ମୁଁ ରିପୋର୍ଟ ଲେଖିକି ନେବି। ଧାନ, ମୁଗ, ବିରି, ଚାଉଳ, ଗାଡି ଘୋଡା ସବୁ। ଆଉ କ'ଣ ପଚାରିବା କଥା ପଚାର। ଆପଣଙ୍କର ଲୋକ ସଂଖ୍ୟା କେତେ? ତମ ପରିବାରରେ ଲୋକ ସଂଖ୍ୟା କେତେ? ଆମର ଲୋକ ସଂଖ୍ୟା 4। ଶିଶୁ ବାଳକ କେତେ ଜଣ, ବୁଢା ଲୋକ କେତେ ଜଣ? ତମ ଘରେ ଶିଶୁ କେତେ ଜଣ ଅଛନ୍ତି, ଛୋଟ ଛୁଆ ଯୋଉ? ନାହାନ୍ତି? ବାଳକ ଲୋକମାନେ କିଛି ଅଛନ୍ତି? ନାହାନ୍ତି? ବୃଦ୍ଧ କେତେ ଜଣ ଅଛନ୍ତି, ବୁଢା? ବୁଝ ତ ମୁଁ ଏକ ଆଉ। ବନିତା ଜଣେ, ମାତା ଜଣେ, ପିତା ନାହାନ୍ତି, ପିତା ନାହାନ୍ତି। ପୁତ୍ର ଏକ। 400 ଜମି ବିଷୟରେ କୁହ, ବିଲ କେତେ ମାଣ ଅଛି? 4। ସୁନୁ ଗାଡି କୋଉ ମସିହାରେ କିଣା ହେଇଥିଲା? ଏସବୁ 90 ମସିହା ପୂର୍ବରୁ। 2 ଚକିଆ ଯାନ କେବେ କିଣିଲ? ତାର ରିପୋର୍ଟ ଦିଆ ହବ। ହଁ। ଗାଡ଼ି ମୁଁ 1986 ମସିହାରେ ଗାଡ଼ି କିଣିବି। ମୋଟ ଗାଡି ସଂଖ୍ୟା କେତେ ତମ ଘରେ? ଏଇ ଏକ। ନାଇଁ। ନାଇଁ। ଘରେ ସବୁଦିନ ସାଦା ହୁଏ ନା ଆଇଁଷ ହୁଏ? ସାଦା। ହେ ପ୍ରଭୁ, ଏମିତିଆ ଜନଗଣନା ମୁଁ ଜୀବନରେ ଦେଖିନଥିଲି। ତମେ କଣ ଜାଣିଛ କହିଲ? ସରକାର ନୂଆ ନିୟମ କରିଛନ୍ତି, ନୂଆ ଜନଗଣନା ହଉଛି। ଏମିତି ବି ଜନଗଣନା ଥାଏ? ହଁ, ତମ ଘରେ ମୃତ କେଇ ଜଣ? ଆପଣ କ'ଣ ଜଲ୍ଦି ଜଲ୍ଦି ପଚାରନ୍ତୁ, ଆଉ ମୁଣ୍ଡ ଖରାପ କରନ୍ତୁ। ଆପଣ ଘରେ ମୃତ କେଇ ଜଣ? ପୁଣି ସେଇ ପ୍ରଶ୍ନ। ଆପଣ ପରା କହିଲେ ମଉସା, ଯାହା ପଚାରିବା କଥା ଜଲ୍ଦି ଜଲ୍ଦି ପଚାରନ୍ତୁ, ସବୁ ଠିକ ନେଇକି ଯିବ। ଆମ ଘରେ 4 ଜଣ ଛାଡ଼ି ସବୁ ମୂର୍ଖ। 4 ଜଣଙ୍କୁ ଛାଡ଼ି ସବୁ ମୃତ। ତମ ଘରେ ବେପାର ବାଣିଜ୍ୟ କିଏ କରିଛନ୍ତି? ନାଇଁ ନାଇଁ।
ଚିଠିରେ ଲେଖିଲେ। ଆଚ୍ଛା ଭବିଷ୍ୟତରେ ତମ ଘରେ କେବେ ଚୋର ପଶିଲେନି? ନାଇଁ ନାଇଁ। ଇଏ ଜନଗଣନା ହଉଛି ନା ଟୋଟାଲ ଡାଟା ନଉଛ? ଫିକ୍ସନ କରିବ। ନାଇଁ ସେସବୁ କିଛି ନାହିଁ। ଆଚ୍ଛା ଆଚ୍ଛା ଗାଈ ଗୋରୁ ଅଛନ୍ତି? ଛେଳି ମେଣ୍ଢା? ନାଇଁ ନାଇଁ ନାଇଁ। ବର୍ଷକୁ କେତେ ଥର ସୁନା କିଣ? ସୁନା ରେଟ୍ ବଢିଗଲାଣି ଆଉ କେତେବେଳେ କିଣିବ? ବୁଝିକି ଯାଇକି କିଣ, ଯେମିତି ହେଲେ ବର୍ଷେକରେ ଥରେ ଗୋଟା ଲେଖା। ଧନତେରସ ପର୍ବରେ ହଁ ହଁ ସବୁ ବର୍ଷ କିଣ ନାହିଁ, କୋଉ ବର୍ଷ କେମିତି? ହଉ ଜନଗଣନା ସରିଲା ତ? ଆଉ କଣ ଚାଲିଗଲା? ହେ ରୁଆ ଆଉ ଗୋଟେ ଲାଷ୍ଟ କଥା ହସ। ଆଉ କଣ? ହସ ମଉସା ହେଇକି। ନାଇଁ ନାଇଁ ଆଉ ବେଶୀ ରିପୋର୍ଟ ଦେଇହବନି। ଆଉ ଗୋଟିଏ ରାତିରେ ବସ। ଆଉ ହବନି। ତମେ ଜନଗଣନା ନଉଛ ନା ସବୁ ଭୁଲ ଭାଲ କରି ସବୁ ବାଂଲାଦେଶ କରିଦବ। ନାଇଁ ନାଇଁ ଜନଗଣନା ନା। ତମର ଏ ଲିଙ୍କ ଥାଏ ବାଂଲାଦେଶ ସାଙ୍ଗରେ। ନାଇଁ ନାଇଁ ଆମର ଲିଙ୍କ୍ ନାହିଁ। ଏବେ କଣ କହୁଛନ୍ତି ଯେ ବାପା ନା ଭୁଲ ହବ, ଫଟୋ ଭୁଲ ହବ। ଆଧାର କାର୍ଡ ଫଟୋ କାଇଁ ନେଇଛ? ସେଟା ସାମ୍ପୁଲ ଦେଖା ହବ, ଉପରକୁ ଛଡା ହବ। କାଇଁ ଆଧାର କାର୍ଡ ଫଟୋ ଦେବ ମନା କରୁଛନ୍ତି? ଆଉ ତମର ଯଦି ସନ୍ଦେହ ହଉଛି ତାହେଲେ ନ ଦିଅ, ମୁଁ ଯାଉଛି ଫେରି ଯାଉଛି। ମୁଁ ଯାହା ଦେଖିବି ତମର ରାସନ ଫାସନ କଟିଯିବ ଆଉ କଣ। ତମର ଯଦି ଇଚ୍ଛା ନ ହଉଛି ତମେ ନ ଦିଅ, ମୁଁ ଯାଉଛି। ତମର ରାସନ ଫାସନ କଟିଯିବ, ମୋର କଣ ହେଇଯିବ? ହଉ। ମୁଁ ଯାହା ଲିଷ୍ଟ ପଠେଇବି ଉପରକୁ ସେଇଆ ଆସିବ ତମର। ଭୁଲ କରି ପଠେଇବନି। ତୋ ବାପା ନା ଭୁଲ କରିଦେଇଛ, ତାର ଫଟୋ ଭୁଲ କରିଦେଇଛ, ସବୁ ବାଂଲାଦେଶୀ କରିଦେବ। ତାର ଆଧାର କାର୍ଡ ନାଁ କଟିଯିବ, ଭୋଟର ଲିଷ୍ଟ ନାଁ କଟିଯିବ, ସେ ବାଂଲାଦେଶ ସମାନେ। ଆଗ ଯଦି ଆପଣ ଆମ ତାପରେ ରଖି ଯୋଉ ବାଟ ବାଟେ ଆସିଛ ବାବୁ ସେଇ ବାଟ ବାଟେ ଯାଅ। ହେ ପ୍ରଭୁ, ଆହୁରି ଗୋଟେ ଆଡେ ଏମିତିଆ ଲୋକ ଥାଏ।